ପୁରୀ ବଗଳା ସମ୍ପତ୍ତିକୁ ପ୍ରଶାସନ ଯେଉଁଭଳି ଭାବରେ ଖଣ୍ଡ ଖଣ୍ଡ କରି ବିକ୍ରି କରିବା ପାଇଁ ଯେଉଁ ମସୁଦା କରିଥିଲା, ଏହା ବିରୁଦ୍ଧରେ ପୁରୀ ବିଜେପି ତରଫରୁ 27 ଦିନ ଧରି ବିକ୍ଷୋଭ କରାଯାଇଥିଲା। ଏହାର କୌଣସି ପ୍ରଭାବ ନ ପଡ଼ିବାରୁ ଏମାନଙ୍କ ପକ୍ଷରୁ ପୁରୀର ଗଳିକନ୍ଦି, ସାହି ପଡ଼ିଶା ଏବଂ ୱାର୍ଡ଼ ୱାର୍ଡ଼ ବୁଲି ସେମାନେ ଦସ୍ତଖତ ଅଭିଯାନ କରିଥିଲେ। ଆଉ ଏ ଦସ୍ତଖତ ଅଭିଯାନର ଦସ୍ତାବିଜକୁ ଗତକାଲି ସିଂହଦୁଆରରୁ ଧରି ଏମାନେ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ। ଆମର କହ୍ନେଲାଲ ବଗଳା ନାମର ଜଣେ ମହାପୁରୁଷ ପୁରୀ ସହରରେ ଯେତେବେଳେ ଗରିବ ଲୋକମାନେ ମରିକି ପଡ଼ିଲେ ଜଗନ୍ନାଥ ଦର୍ଶନ ପରେ କିଛି ରହିବାକୁ ନଥିଲା, 1899 ମସିହାରେ ଦାନ କରିକି କହ୍ନେଲାଲ ବଗଳା ଧର୍ମଶାଳା ତିଆରି କରିଥିଲେ ଏବଂ ତାକୁ ସେ ଚାହୁଁଥିଲେ ଯେ ବିନା ମୂଲ୍ୟରେ ରହୁ, ଲୋକ ରୁହନ୍ତୁ ଏବଂ ଏଠି ପ୍ରକୃତରେ ପୁରୀ ସହରର ଜନସାଧାରଣ ବାହାଘର ବ୍ରତର ବିନା ମୂଲ୍ୟରେ କରୁଥିଲେ ଏବଂ ସାରା ଓଡ଼ିଶାର ଗରିବ ଲୋକ ଜଗନ୍ନାଥ ଦର୍ଶନ ପରେ ସେଠି ସ୍ୱଳ୍ପ ମୂଲ୍ୟରେ ରହୁଥିଲେ ଏବଂ ସାରା ଭାରତର ଲୋକ ଏଠି ଧର୍ମ ଚର୍ଚ୍ଚା କରୁଥିଲେ। କିନ୍ତୁ ବିଜୁ ଜନତା ଦଳର ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ 6ଟି ପ୍ଲଟ୍ କରି ଯେଉଁ ବିକ୍ରୟ କରିଦେଇଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି, ବିରୋଧ କରୁଛି ଏବଂ ଦାବି କରୁଛି ଯେ ଏ କବଲାକୁ ରଦ୍ଦ କରାଯାଉ। ଆମେ 27 ଦିନ କାଳ ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀ ମୁଖ୍ୟମାନେ ଆମର ବସିଥିଲେ ଧାରଣାରେ, ମାତ୍ର ଜିଲ୍ଲାପାଳ ସାଧାରଣ ସୌଜନ୍ୟତା ଦେଖିଲେ ନାହିଁ ଯେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ। ଦ୍ୱିତୀୟ ଦାବି ହେଉଛି ପୁରୁଣା ଜେଲ୍ ଜମିକୁ ଡାକ୍ତରଖାନାରେ ମିଶ୍ରଣ କରାଯାଉ, ପୁରୀ ସହରରେ ଏକ ଭଲ ଡାକ୍ତରଖାନା କରାଯାଉ, ଆମେ ବହୁତ ଅସୁବିଧାରେ ଅଛୁ। ତେଣୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଏବଂ ପୁରୀର ବିଧାୟକଙ୍କ ନେତୃତ୍ୱରେ ଏବଂ ବ୍ରହ୍ମଗିରିର ବିଧାୟକଙ୍କ ନେତୃତ୍ୱରେ ଆମେ ଆଜି ଯାଉଛୁ ନବୀନ ନିବାସ, ସେଠି ଆମର ଏହି ଦାବିକୁ ଉପସ୍ଥାପନ କରିବୁ ଏବଂ ଏ ଦାବିକୁ ପୂରଣ କରିବା ପାଇଁ ଆମେ ଅନୁରୋଧ କରିବୁ। ଯେତେବେଳେ ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଉଠେ, ସରକାର ତାକୁ ଅତି ଚତୁରତାର ସହିତ ଆଡ଼େଇ ଯାଇଥାନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଦାସର୍ବଦା ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କର ହିତ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇକୁ ଜାରି ରଖିଛି। ପୁରୀ ବଗଳା ଧର୍ମଶାଳା ଯେଉଁ ଗରିବମାନଙ୍କର ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ସାରା ଭାରତବର୍ଷରୁ ଗରିବ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ଯେଉଁ ରହିବାର ସୁଯୋଗ ପାଉଥିଲେ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରରେ ବଗଳା ଧର୍ମଶାଳା ପ୍ରମୁଖ ଭୂମିକା ରହିଛି ଏବଂ ପୁରୀ ସହରର ଜନସାଧାରଣଙ୍କର ଗରିବ ଲୋକମାନଙ୍କର ବଗଳା ଧର୍ମଶାଳା ହେଉଛି ତାଙ୍କର ଭଲ ମନ୍ଦ କାର୍ଯ୍ୟ କରିବା ପାଇଁ ବଗଳା ଧର୍ମଶାଳା ବ୍ୟବହାର କରାଯାଏ। ତେଣୁ ଏ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ବଗଳା ଧର୍ମଶାଳା ଯେଉଁଭଳି ଭାବରେ ଚଞ୍ଚକତା କରି ବିକ୍ରି ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ନିନ୍ଦା କରୁଛି। ଆସନ୍ତା ଗତକାଲିଠାରୁ ପଦଯାତ୍ରା ଆରମ୍ଭ ହୋଇଛି ଏବଂ କୋଭିଡ ନିୟମକୁ ପାଳନ କରି ସୋସିଆଲ ଡିଷ୍ଟାନ୍ସ ରଖି ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଆମେ ପୁରୀବାସୀଙ୍କର ଜଗନ୍ନାଥ ସଂସ୍କୃତି ଭଲ ପାଉଥିବା ଗରିବ ଲୋକଙ୍କ, ସାରା ଭାରତବର୍ଷର ଗରିବ ଲୋକଙ୍କର କଥାକୁ ନେଇ ଯାଉଛୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ଜଣେଇବୁ କିଭଳି ଭାବରେ ସେ ବଗଳା ଧର୍ମଶାଳାକୁ ପୁନଃ ସେଠି ପ୍ରତିଷ୍ଠା କରାଯାଉ ଏବଂ ଯେଉଁ ଉଦ୍ଦେଶ୍ୟରେ ବଗଳା ଧର୍ମଶାଳା ଥିଲା ସେହି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ। ଜଗନ୍ନାଥଙ୍କ ସ୍ଥାନ ଶ୍ରେଷ୍ଠ ସ୍ଥାନ ଏବଂ ଶ୍ରେଷ୍ଠ ତୀର୍ଥସ୍ଥଳୀ, ସେଥିକୁ ଅନେକ ଲୋକ ଆସିଥାନ୍ତି ବର୍ଷକ ସାରା ଏବଂ ସେଠାରେ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ସୁଯୋଗ ପାଆନ୍ତି, ଏହା ଏକ ଯୁକ୍ତିଯୁକ୍ତ ପ୍ରସଙ୍ଗ ବୋଲି ବିଜେପି ଉଠାଇଛି। ପିପିଲିରୁ ଦିତିକୃଷ୍ଣ ପଟ୍ଟନାୟକ, ଓଟିଭି। ଏଇଟା କହିଥିଲା।